ବିଜୁ ଜନତା ଦଳ ପକ୍ଷରୁ ବିଜେଡି ପ୍ରାର୍ଥୀ ଭାବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ରୂପେଶ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ନିଜ ବାସଭବନଠାରୁ ନେତା ଓ କର୍ମୀଙ୍କ ସହ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ତିନିଗୋଟି ବ୍ଲକ ଗୁମା ଗୋଷାଣୀ କାଶୀନଗର ଏବଂ ପାରଳା ପୌର ପରିଷଦ ଅଞ୍ଚଳର ବହୁ ନେତା କର୍ମୀ ଯୋଗଦେଇ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ ହେଉଥିଲା। ପ୍ରାର୍ଥୀ ରୂପେଶ ପାଣିଗ୍ରାହୀଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ପ୍ରଦୀପ ନାୟକ, ନିର୍ମଳ ସେଠୀ, ଲକ୍ଷ୍ମୀକାନ୍ତ ପରିଚା ପ୍ରମୁଖ ଉପସ୍ଥିତ ଥିଲେ। ହଁ ସାର୍, କ'ଣ କହିବେ, ଆଜି ପ୍ରାର୍ଥୀପତ୍ର ଦାଖଲ କଲେ କେତେ ଖୁସି ଅଛନ୍ତି, ଆପଣ କ'ଣ କହିବେ? ଆଜି ମୋ ପାଇଁ ବାଳାଖେମୁଣ୍ଡିବାସୀ ଯେତିକି ଜନସାଧାରଣ ଆସିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ ଗ୍ରାମାଞ୍ଚଳର ଯେଉଁ ବିକାଶ ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତମୁଠାକୁ ଟାଣ କରିବା ପାଇଁ ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଆସିକି ଜନସମର୍ଥନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ସେଇଟା ସୁନିଶ୍ଚିତ, ସିଏ ତ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କେନ୍ଦ୍ରରେ ବସିବେ, କିନ୍ତୁ ଏଥର ବିଜୁ ଜନତା ଦଳ ତରଫରୁ ପାର୍ଟିରେ ରୂପେଶ ପାଣିଗ୍ରାହୀ ଯେଉଁ ମୁଁ ବହୁତ ଭାବମାତ୍ର ଭୋଟ୍ରେ ଯାଇକି ଜିତିବାକୁ ଯାଉଛି। କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚି? ଆଜ୍ଞା, ମୁଦ୍ଦା ତ କିଛି ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବିକାଶ ଯୋଜନା କରିଛି, ଉନ୍ନତିମୂଳକ ଯୋଜନା ପ୍ରଗତି ପାଇଁ ଯେଉଁ ମାନ୍ୟବର କରିଆସୁଛନ୍ତି ସେଇଟା ହିଁ ନେଇକି ପହଞ୍ଚିବୁ, ସେଇଟା ହିଁ ମୋର ଲକ୍ଷ୍ୟ ରହିଛି, ଆଉ ଆଗାମୀ ଦିନରେ ଆହୁରି ଉନ୍ନତି ହେବା କାମ ଯାଉଛି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।